ଭୟ ବଢାଉଛି ବ୍ରିଟେନର ନୂଆ ଷ୍ଟ୍ରେନ୍। ନୂଆ ଷ୍ଟ୍ରେନ୍ରେ ରହୁଛି ସଂକ୍ରମଣର ଅଧିକ ସମ୍ଭାବନା। ଓଡ଼ିଶାବାସୀଙ୍କ ଚିନ୍ତା ଏବେ ବ୍ରିଟେନ ଫେରନ୍ତା। ବ୍ରିଟେନର ନୂଆ ଷ୍ଟ୍ରେନ୍କୁ ନେଇ ପ୍ରତିକ୍ରିୟା ରଖିଲେ ଡିଏମ୍ଇଟି ସିବିକେ ମହାନ୍ତି। ୟୁକେ ଫେରନ୍ତାଙ୍କ ଉପରେ ନଜର ରଖାଯାଇଛି। ଷ୍ଟ୍ରେନ୍ ସମ୍ପର୍କରେ ଅନୁଧ୍ୟାନ ଚାଲିଛି। ପୂର୍ବ କରୋନା ରୋଗୀଙ୍କ ଭଳି ଲକ୍ଷଣ ସମାନ ରହିଛି। ନୂଆ ଷ୍ଟ୍ରେନ୍ରେ ସଂକ୍ରମଣ ଅଧିକ ରହୁଛି ବୋଲି ବିଶେଷଜ୍ଞମାନେ କହୁଛନ୍ତି, କିନ୍ତୁ ବ୍ରିଟେନର ପୂର୍ବ ତିନି ମାସର ସଂକ୍ରମଣ ହାର ଦେଖିଲେ ସେମିତି କିଛି ପ୍ରତିଫଳିତ ହେଉନି। କିନ୍ତୁ ଆମକୁ ସତର୍କ ରହିବାକୁ ପଡ଼ିବ। ସରକାର ମଧ୍ୟ ଏସବୁ ଉପରେ ସତର୍କ ଦୃଷ୍ଟି ରଖିଛନ୍ତି ଓ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଦିନ ସମୀକ୍ଷା କରିଛନ୍ତି। ସେହିପରି ବ୍ରିଟେନ୍ ଫେରନ୍ତା ନିଜ ସମ୍ପର୍କରେ ସୂଚନା ଦେବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ବ୍ରିଟେନ୍ ଫେରନ୍ତା ସଂକ୍ରମିତଙ୍କ ଜେନେଟିକ୍ ଆନାଲିସିସ୍ ହେବ। ଏହି ବ୍ୟକ୍ତିଙ୍କଠାରେ ନୂଆ ଷ୍ଟ୍ରେନ୍ ଅଛି କି ନାହିଁ ନ ଜାଣିଲା ପର୍ଯ୍ୟନ୍ତ କିଛି ଭୟଭୀତ ହେବାର ଆବଶ୍ୟକତା ନାହିଁ। କିନ୍ତୁ ଏହାକୁ ଦ୍ୱିତୀୟ ୱେଭ୍ କୁହାଯାଇପାରିବନି। ଏପରିକି ୟୁରୋପୀୟ ଦେଶଗୁଡ଼ିକୁ ଛାଡ଼ିଲେ ଅନ୍ୟ କୌଣସି ଦେଶରେ ଦ୍ୱିତୀୟ ୱେଭ୍ କଥା ଦେଖାଯାଇନି। ଏହି ଷ୍ଟ୍ରେନ୍ ଅଧିକ ସଂକ୍ରମିତ ବୋଲି ଯେଉଁ ଚର୍ଚ୍ଚା ହେଉଛି ତାହା ଲାବୋରେଟୋରୀର ଆନାଲିସିସ୍ ଓ ଫିଲ୍ଡର ସ୍ଥିତି ମଧ୍ୟରେ ବହୁ ଫରକ ରହିଛି। ନୂଆ ଷ୍ଟ୍ରେନ୍ ସବୁବେଳେ ଭାଇରସର ହେବ, ଏଇଟା ଗୋଟେ ଭାଇରସର ପ୍ରକୃତି ଅଛି ଆଜ୍ଞା। ସେ ସବୁବେଳେ କଲର୍ ଚେଞ୍ଜ କରିବ, ତ ନୂଆ ଷ୍ଟ୍ରେନ୍ ହେବା କିଛି ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ନୁହେଁ। ଏକ ଦ୍ୱିତୀୟ କଥା ହେଲା, ନୂଆ ଷ୍ଟ୍ରେନ୍ ଗୋଟେ ବାହାରିଲା ଇଂଲଣ୍ଡରେ, ହେଇପାରେ ଅନ୍ୟ କଣ୍ଟ୍ରିରେ ଯଦି ସର୍ଭେ କରିବେ ନୂଆ ଷ୍ଟ୍ରେନ୍ ବାହାରିବ ସ୍ପେନ୍ରେ ହିଁ ବାହାରିଛି। ତେଣୁ ଯେଉଁ କଣ୍ଟ୍ରିମାନେ ସର୍ଭେ କରୁଛନ୍ତି ସେ କଣ୍ଟ୍ରିରେ ହେଇପାରେ ନୂଆ ଷ୍ଟ୍ରେନ୍ ବାହାରିବ। ଏକ ଯେଉଁ ନୂଆ ଷ୍ଟ୍ରେନ୍ କୌଣସି ସିରିୟସ୍ କରୁନାହିଁ କି କୌଣସି ଆଜି ପର୍ଯ୍ୟନ୍ତ ଡେଥ୍ ହେଇନାହିଁ, ଏଇଟା ଗୋଟେ ମାଇନର ଭେରାଇଟିର ଏଇଟା ଭାଇରସ୍ର ନେଚର ଅଛି। ଷ୍ଟ୍ରେନ୍ ଚେଞ୍ଜ କରିବା କୌଣସି ଆମ ପକ୍ଷେ କୌଣସି ମାନେ ଇଏ ସରପ୍ରାଇଜ୍ ହେବାର ନାହିଁ କି ପ୍ୟାନିକ୍ ହେବାର ନାହିଁ। ଅନ୍ୟପଟେ ବ୍ରିଟେନ୍ ଫେରନ୍ତାଙ୍କୁ ନେଇ ଆଇଏଲଏସ ନିର୍ଦ୍ଦେଶକ ଅଜୟ ପରିଡ଼ା ପ୍ରତିକ୍ରିୟା ଦେଇ କହିଛନ୍ତି, ବ୍ରିଟେନ୍ ଫେରନ୍ତା ଆକ୍ରାନ୍ତଙ୍କ ଜିନ୍ ଅନୁଶୀଳନ ହେବ। ବ୍ରିଟେନ୍ରୁ ଫେରି ଯିଏ ପଜିଟିଭ୍ ହୋଇଥିବେ ତାଙ୍କର ଜିନମ୍ ସିକ୍ୱେନ୍ସିଂ କରାଯିବ। ଏଥିପାଇଁ କେନ୍ଦ୍ର ସରକାର ଆଇଏଲଏସକୁ ଚିହ୍ନଟ କରିଛନ୍ତି। ବ୍ରିଟେନ୍ର ନୂଆ ଷ୍ଟ୍ରେନ୍ ପଜିଟିଭ୍ ବ୍ୟକ୍ତିଙ୍କ ଦେହରେ ଅଛି ନା ନାହିଁ ଅନୁସରଣ କରାଯିବ। ଏହି ନୂଆ ଷ୍ଟ୍ରେନ୍ ଅଧିକ ମାତ୍ରାରେ ସଂକ୍ରମଣ କରିବାର କ୍ଷମତା ରଖୁଛି, ତେଣୁ ଆମକୁ ଅଧିକ ସଚେତନ ହୋଇ ନିୟମ ମାନିବାକୁ ପଡ଼ିବ। ସେପଟେ କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ଭୁବନେଶ୍ୱର ବିମାନ ବନ୍ଦର ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ବିଦେଶ ଫେରନ୍ତା ଯାତ୍ରୀଙ୍କ ସମ୍ପର୍କରେ ସୂଚନା ପାଇଁ ସମସ୍ତ ବିମାନ ସେବା ପ୍ରଦାନକାରୀ ସଂସ୍ଥାକୁ ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ବିମାନ ବନ୍ଦର ଟର୍ମିନାଲ୍ ପରିସରରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସ୍ୱତନ୍ତ୍ର କିଓସ୍କରେ ଯାତ୍ରୀଙ୍କ ଯାଞ୍ଚ କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।